ହ୍ୟାଲୋ, ମୁଁ ଆଜି ମୋମୋ ରେସିପି ବନେଇଛି। ଚାଲନ୍ତୁ ଦେଖିବା। ଫାର୍ଷ୍ଟ ମୁଁ କିଛିଟା ଅଟା ନେଲି। ଅଟାକୁ ନେଇସାରିଲା ପରେ ମୁଁ ତା ଦେହରେ କିଛିଟା ପାଣି ଦେଲି। ପାଣି ନେଇ ପକାଇ ସାରିଲା, ପାଣି ଯେତିକି ଲାଗିବ ସେତିକି ପକାଇବେ, ବେଶୀ ପକାଇବେନି। ତାପରେ ହେଇସାରିଲା ପରେ ମୁଁ ଲୁଣ ବି ପକାଇ ଦେଇଛି। ତାପରେ ତାକୁ ଭଲସେ ମାନେ ସଫ୍ଟ କରିକି ଦଳିବା। ଦଳି ସାରିଲା ପରେ ଗୋଟେ ପଲିଥିନରେ ମୁଁ ବାନ୍ଧି ଦେଇଛି। ଆପଣ ଅଲଗା କିଛି ଢାଙ୍କି ପାରିବେ। ତାପରେ ମୁଁ ଗୋଳା କରିଦେଇଛି। ଗୋଳା କରିକି ମୁଁ ବେଲି ଦେଇଛି। ବେଲିଲା ପରେ ମ୍ୟାଗି ଆପଣଙ୍କୁ ସେୟାର କରିଦେଇଛି, ଆପଣମାନେ ଦେଖିଦେବେ। ତାପରେ ଗୋଟେ ଜାଗାରେ ମୁଁ କାଟିଦେଲି। ତାପରେ ପସେଇ ଦେଇକି, ତାପରେ ଯେମିତି ଆପଣ ପିଠା ବନାନ୍ତି, ତ ସେମିତି ମୁଁ କଣ୍ଟେ ଚାମଚ ସାହାଯ୍ୟରେ ବନେଇଦେଲି ମୋମୋ। ଆଉ ମିନି ବାଲା ବନେଇଥିଲି, ମିନି ମୋମୋ। ତ ବନେଇ ସାରିଲା ପରେ ବହୁତ ହି ଟେଷ୍ଟ ଲାଗୁଥିଲା। ଆଉ ଆମର ତ ଷ୍ଟିମର୍ ନଥିଲା, ତ ସେଥିଲାଗି ମୁଁ ଇଟିଲି ଛାଞ୍ଚରେ ବନେଇ ଦେଇଥିଲି। ବହୁତ ହି ଟେଷ୍ଟି ଲାଗୁଥିଲା। ତ ସେଥିରେ ବନେଇ ସାରିଲା ପରେ ଫାର୍ଷ୍ଟ ପାଣି ଫୁଟିଲା ପରେ ଆପଣ ଏଇଟା ଦେବେ, ନହେଲେ ଭଲ ହେବନି। ପାଣି ଫୁଟିଲା ପରେ ଦେଇସାରିଲା ପରେ 15 ମିନିଟ୍ ଗଲା ପରେ ଆପଣମାନେ ବାହାର କରିଦେବେ ଆଉ ସେ ଭଲ କିଣା କୁକ୍ ହେଇସାରିଥିବ। ଆଉ ଚଟନି ରେସିପି ମୁଁ ଆପଣଙ୍କୁ ସିଓର ସେୟାର କରିବି। ବହୁତ ହି ୟମି ଲାଗୁଥିଲା। Thank you for watching. ଭଲ ଲାଗିଲେ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଜମା ବି।